ଭାରତ ମହାସାଗରର ଛାତି ଚିରି ଆଗକୁ ବଢୁଥିବା ଏ ଦୃଶ୍ୟ ଯୋଗୁଁ ଏବେ ପାକିସ୍ତାନରେ ବଢିଛି ଭୟ ଓ ଆତଙ୍କ। ଏହା ଯୋଗୁଁ ଚୀନରେ ବି ଏବେ ହଇଚଇ। ଏହା ହେଉଛି ଭାରତୀୟ ନୌସେନାର ନୂଆ ବାହୁବଳୀ, ଭାରତୀୟ ନୌସେନାରେ ସାମିଲ ହୋଇଥିବା ସଦ୍ୟତମ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଏହା ହେଉଛି ଭାରତର ସେହି ଫୋର୍ସ ମଲ୍ଟିପ୍ଲାୟର, ଯିଏ ସମୁଦ୍ରକୁ ଓହ୍ଲାଇବା ସହ ଭାରତର ଶତ୍ରୁଙ୍କ ଛାତିରେ ପଶିଛି ଛନକା। ଏବେ ଏହି ଏୟାରକ୍ରାଫ୍ଟ କ୍ୟାରିୟର ଉପରୁ ବି ଉଡ଼ାଣ ଭରିବେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଭଳି ଅନେକ ଫାଇଟର ଜେଟ୍। ଏହି କ୍ୟାରିୟର ଦ୍ୱାରା ଏବେ ସାରା ଏସିଆରେ ନିଜର ତାକତ ଦେଖାଇବ ଭାରତ। ଏହି ନାଭାଲ ପାୱାରକୁ ଦେଖି ଚୀନ, ପାକିସ୍ତାନ ସମେତ ଭାରତର ସବୁ ଶତ୍ରୁ ଏବେ ଆଡ଼ ହୋଇଯିବେ। ଆଇଏନ୍ଏସ୍ ବିକ୍ରାନ୍ତର ସମସ୍ତ ଶକ୍ତି ଓ ବିଶେଷତ୍ୱ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ ଟିକିନିଖି। ଏ ରିପୋର୍ଟରେ ଆମେ ଆପଣଙ୍କୁ ଜଣାଇବୁ, ଆଇଏନ୍ଏସ୍ ବିକ୍ରାନ୍ତ ଭାରତୀୟ ନୌସେନାରେ ସାମିଲ ହେବାର ଅର୍ଥ କ'ଣ, ଏହାକୁ ନେଇ ଏବେ ସାରା ବିଶ୍ୱର ୱାର ଏକ୍ସପର୍ଟ କାହିଁକି ଚର୍ଚ୍ଚା କରୁଛନ୍ତି। ଏସବୁକୁ ବୁଝିବା ଲାଗି ଆପଣ ଆଜିର ଏହି ସ୍ପେଶାଲ ରିପୋର୍ଟକୁ ବେଶ ଧ୍ୟାନର ସହ ଦେଖନ୍ତୁ, କାରଣ ଏହାଠାରୁ ଅଧିକ ତଥ୍ୟପୂର୍ଣ୍ଣ ଓ ରିସର୍ଚ୍ଚ କରାଯାଇଥିବା କଥା ଏକାଠି ଆପଣଙ୍କୁ ଅନ୍ୟ କେଉଁଠି ମିଳିବନି। ଆଇଏନ୍ଏସ୍ ବିକ୍ରାନ୍ତ 262 ମିଟର ଲମ୍ବା ଜାହାଜ। ଏହାର ଚଉଡ଼ା 62 ମିଟର। ସେହିପରି ଏହି ଜାହାଜର ଉଚ୍ଚତା ହେଉଛି 59 ମିଟର। ଏହାର 262 ମିଟର ଦୀର୍ଘତାକୁ ବୁଝାଇବା ଲାଗି କୁହାଯାଇପାରିବ ଯେ ଏହାର ଆକାର ଦୁଇଟି ଫୁଟବଲ ପଡ଼ିଆର ଲମ୍ବଠାରୁ ବି ଅଧିକ। ଗୋଟିଏ ଗୋଲପୋଷ୍ଟରୁ ଅନ୍ୟ ଗୋଲପୋଷ୍ଟ ପର୍ଯ୍ୟନ୍ତ ଫୁଟବଲ ଫିଲ୍ଡର ଲମ୍ବା ହେଉଛି 120 ମିଟର। କିନ୍ତୁ ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି 262 ମିଟର ଲମ୍ବା ଏୟାରକ୍ରାଫ୍ଟ କ୍ୟାରିୟର। କୌଣସି ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି ସମୁଦ୍ରରେ ଭାସମାନ ଏକ ଏୟାର ଷ୍ଟ୍ରିପ୍। ତେଣୁ ଆପଣ ଏହାକୁ ଏକ ଭାସମାନ ଏୟାରବେସ୍ ବୋଲି ମଧ୍ୟ କହିପାରିବେ। ଆମେରିକାର ବୃହତ୍ତମ ସୁପର ବାହକ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡର ଲମ୍ବ ହେଉଛି 337 ମିଟର, କିନ୍ତୁ ଆଇଏନ୍ଏସ୍ ବିକ୍ରାନ୍ତର ଲମ୍ବ ହେଉଛି 262। ଏତେ ଲମ୍ବା ଡେକ୍ ଉପରେ ୱାର ପ୍ଲେନ୍ ରାମ୍ପ ସାହାଯ୍ୟରେ ଉଡ଼ିଥାନ୍ତି ଆଉ ଆରେଷ୍ଟେଡ ୱାୟାର ଦ୍ୱାରା ଅବତରଣ କରିବା ବେଳେ ଏଗୁଡ଼ିକୁ ଅଟକା ଯାଇଥାଏ। ଯେକୌଣସି ବିମାନ ବାହକ ଯୁଦ୍ଧପୋତ ଉପରେ ଏହା ହେଉଛି ସବୁଠୁ ବିପଜ୍ଜନକ ମୁହୂର୍ତ୍ତ। ଭାରତର ଉଭୟ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ଓ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ମଧ୍ୟ ବିମାନ ଚଳାଚଳ ଲାଗି ବ୍ୟବହାର ହୋଇଥାଏ ସମାନ ପଦ୍ଧତି। ଏହି ମହାବିନାଶକ ସମୁଦ୍ରରେ ରହିବାର ଅର୍ଥ କ'ଣ, ଏହାର ଶକ୍ତିକୁ ବୁଝିବା ଲାଗି ଆପଣଙ୍କୁ ଏହାର କିଛି ଗୁଣବତ୍ତା ବିଷୟରେ କହିବାକୁ ପଡ଼ିବ, ଯାହାଫଳରେ ଆପଣ ବୁଝିପାରିବେ ଯେ ଏହାର ଫୋର୍ସ ପ୍ରୋଜେକ୍ସନ କେତେ, ସମୁଦ୍ରରେ ଆଇଏନ୍ଏସ୍ ବିକ୍ରାନ୍ତର ପ୍ରକୃତ ଶକ୍ତି କେତେ। ଏହାକୁ ଅତି ଯତ୍ନର ସହ ବୁଝନ୍ତୁ, କାରଣ ଯେକୌଣସି ବିମାନ ବାହକର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଫ୍ଲାଇଂ ପାୱାର। ଆଇଏନ୍ଏସ୍ ବିକ୍ରାନ୍ତରୁ ଉଡ଼ାଣ ଭରିବେ 26 ଫାଇଟର ଜେଟ୍। ଏହି ଫାଇଟର ଜେଟ୍ ହେବ ମିଗ୍ 29କେ। ରୁଷିଆରୁ କିଣାଯାଇଥିବା ଏହି ଜେଟ୍ ଗୁଡ଼ିକ ଏବେ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ବି ଅଛନ୍ତି। ଯେକୌଣସି ବିମାନ ବାହକର ପ୍ରକୃତ ଶକ୍ତି ହେଉଛି ଏହାର ଏୟାର ଆର୍ମ। ଏଠାରେ ମିଗ୍ 29କେ ର ଉପସ୍ଥିତି ଆଇଏନ୍ଏସ୍ ବିକ୍ରାନ୍ତକୁ କରିଦେବ ଆଇଏନ୍ଏସ୍ ବିକ୍ରମାଦିତ୍ୟ ପରି ଏକ ବିପଜ୍ଜନକ ପ୍ୟାକେଜ ଯୁକ୍ତ ଏୟାରକ୍ରାଫ୍ଟ କ୍ୟାରିୟର। ଏପରି ଜାହାଜ ବାୟୁସେନା ସହିତ ପୂର୍ବରୁ ବି ଥିଲା, ତେଣୁ ଏଗୁଡ଼ିକର ତାଲିମ ଲାଗି କିଛି ବି ଅସୁବିଧା ହେବନି। ଯେତେବେଳେ ଆଇଏନ୍ଏସ୍ ବିକ୍ରମାଦିତ୍ୟ କିଣାଯାଉଥିଲା, ସେତେବେଳେ ଅତିରିକ୍ତ ପ୍ୟାକେଜ ଭାବରେ ଏହା ସହିତ ଅଫର ଦିଆଯାଇଥିଲା ମିଗ୍ 29କେ। ସେତେବେଳେ ସି ହାରିୟର ଜମ୍ପ ଜେଟ୍ ପରେ ଏକ ର୍ୟାମ୍ପ ସାହାଯ୍ୟରେ ଉଡ଼ିବା ବାଲା ଜାହାଜକୁ ବାଛିଲା ଭାରତ। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ବି ବ୍ୟବହାର ହେଉଛି ସମାନ ସୁବିଧା। ଭାରତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ଏହି ଯୁଦ୍ଧ ବିମାନ। ଏହାର ଉନ୍ନତ ରାଡାର ଓ ୱିପନ୍ ପ୍ୟାକେଜ ଦ୍ୱାରା ଆମ ନୌସେନା ଦୀର୍ଘ ରେଞ୍ଜକୁ ଟାର୍ଗେଟ କରିବା ଲାଗି ଭାରତକୁ ମିଳିଛି ସର୍ବୋତ୍ତମ ଯୁଦ୍ଧ ବିମାନ। କିନ୍ତୁ ଭାରତର ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଏହା ଏକମାତ୍ର ଫ୍ଲାଇଂ ପାୱାର ନୁହେଁ। ଏହି ବିମାନ ବାହକ ଯୁଦ୍ଧପୋତ ଉପରେ ରହିବେ ଚାରିଟି କାମୋଭ 31 ଟୋହି ହେଲିକପ୍ଟର, ଆମେରିକାରୁ କିଣାଯାଇଥିବା ଚାରିଟି MH 60 helicopter ଆଉ ଦୁଇଟି ଧ୍ରୁବ ହେଲିକପ୍ଟର। ଏହି କ୍ୟାରିୟର ଚଳାଇବା ପାଇଁ ନିୟୋଜିତ ଅଛନ୍ତି 200 ଅଫିସର। ଏହା ସହ ମୁତୟନ ଅଛନ୍ତି 1500 ନୌସୈନିକ। ତେଣୁ ଏହି କ୍ୟାରିୟର କେବଳ ଏକ ଭାସମାନ ଏୟାରବେସ୍ ନୁହେଁ, ଏହା ହେଉଛି ସମୁଦ୍ର ଉପରେ ଭାସୁଥିବା ଏକ ଛୋଟ ସହର, ଯାହା ଉପରେ ଅଛନ୍ତି ଏପରି ଫୋର୍ସ ଯେଉଁମାନେ ନିଜ ଦମରେ ବି ଲଢ଼ିପାରିବେ ଏକ ବଡ଼ ଯୁଦ୍ଧ। ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି 45,000 ଟନ୍ର ଜାହାଜ। ଏହା ଆମେରିକାର 1 ଲକ୍ଷ ଟନ୍ ସୁପର କ୍ୟାରିୟର ପରି ବଡ଼ ନୁହେଁ, କିନ୍ତୁ ଏହା ଭାରତର ସୁରକ୍ଷା ଆବଶ୍ୟକତାକୁ ପୂରଣ କରୁଛି। ଏଥିରେ ଥିବା ଚାରିଟି ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ଉତ୍ପାଦନ କରେ 88 ମେଗାୱାଟ୍ ଶକ୍ତି, ଯାହା ଗୋଟିଏ ଛୋଟ ସହରକୁ ବି ଆଲୋକିତ କରିପାରିବ। ଯେଉଁ ଜାହାଜର ଇଞ୍ଜିନ୍ ଯେତେ ଶକ୍ତିଶାଳୀ, ସେହି ଜାହାଜର ଗତି ସେତେ ତୀବ୍ର। ଆଇଏନ୍ଏସ୍ ବିକ୍ରାନ୍ତ 45 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରିପାରେ। ଯେକୌଣସି ବଡ଼ ଜାହାଜ ପାଇଁ ଏହା ଏକ ଭଲ ସ୍ପିଡ୍। ଆମେରିକାର ୟୁଏସ୍ଏସ୍ ଫୋର୍ଡ କ୍ୟାରିୟରର ସର୍ବାଧିକ ବେଗ ଘଣ୍ଟା ପ୍ରତି 50ରୁ 55 କିଲୋମିଟର। ଆଇଏନ୍ଏସ୍ ବିକ୍ରାନ୍ତ ସମ୍ପୂର୍ଣ୍ଣ ଭାରତ ମହାସାଗରରେ ଘୁରି ବୁଲି ସାଜିବ ଭାରତର ସାମୁଦ୍ରିକ ସୀମାର ସୁରକ୍ଷା କବଚ। ଆଇଏନ୍ଏସ୍ ବିକ୍ରାନ୍ତର ରେଞ୍ଜ ଦକ୍ଷିଣ ଚୀନ ସାଗର ପାଖାପାଖି ମଲାକା ଷ୍ଟ୍ରେଟ୍ ଠାରୁ ପଶ୍ଚିମରେ ଆଫ୍ରିକା ମହାଦେଶ ପର୍ଯ୍ୟନ୍ତ ହେବ। ଆଇଏନ୍ଏସ୍ ବିକ୍ରାନ୍ତ ପରି ଜାହାଜ ଦ୍ୱାରା ଏହି 6000ରୁ 7000 କିଲୋମିଟରର ଦୂରତାକୁ କଭର କରିବ ଭାରତୀୟ ନୌସେନା। ଏହି ଅଞ୍ଚଳରେ ଯେକୌଣସି ପରିସ୍ଥିତି ଲାଗି ସବୁବେଳେ ପ୍ରସ୍ତୁତ ରହିବ ଆଇଏନ୍ଏସ୍ ବିକ୍ରାନ୍ତ। ଥରେ ଏହା ବନ୍ଦର ଛାଡ଼ିବା ପରେ ଏହି ଏୟାରକ୍ରାଫ୍ଟ କ୍ୟାରିୟର 15,000 କିଲୋମିଟର ଅଞ୍ଚଳରେ ଅପରେଟ୍ କରିପାରିବ। ଏହା ଯେଉଁଆଡ଼େ ଯିବ, ସେ ଅଞ୍ଚଳରୁ ଦୂରେଇ ଯିବେ ପାକିସ୍ତାନ ଓ ଚୀନର ନୌସେନା। ପ୍ରକୃତରେ ଚୀନର ନୌସେନା ଲଗାତାର ଏହି ଅଞ୍ଚଳରେ ହସ୍ତକ୍ଷେପ କରୁଛି, ଯାହା ଭାରତ ପାଇଁ ଚିନ୍ତାର ବିଷୟ। ଏହି କାରଣରୁ ପ୍ରସ୍ତୁତ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ ପରି ଜାହାଜ। ଏହା ଭାରତ ପାଇଁ ଗର୍ବର ଆଉ ଏକ କାରଣ ଏଥିଲାଗି ଯେ ନିଜସ୍ୱ ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରିବାରେ ଯେଉଁ କେତୋଟି ହାତଗଣତି ଦେଶ ଅଛନ୍ତି, ତା ଭିତରେ ଏବେ ସାମିଲ ହୋଇଛି ଭାରତ। ଏହାକୁ ନିଜେ ଡିଜାଇନ କରିଛି ଭାରତୀୟ ନୌସେନା, ଯାହାକୁ ପ୍ରସ୍ତୁତ କରାଯାଇଛି କୋଚିନ୍ ସିପୟାର୍ଡରେ। 2007ରେ ଅନୁମୋଦନ ଲାଭ କଲା ଆଇଏନ୍ଏସ୍ ବିକ୍ରାନ୍ତ ପ୍ରକଳ୍ପ। 2009ରେ ଆରମ୍ଭ ହେଲା ଏହି ପ୍ରକଳ୍ପର କାମ। ଏହା 2013ରେ ପ୍ରସ୍ତୁତ ହୋଇଗଲା। ତାପରେ ଏଥିରେ ଖଞ୍ଜାଗଲା ସମସ୍ତ ସିଷ୍ଟମ। ଏହାର ପରୀକ୍ଷଣ ପରେ ଏବେ 2022ରେ ପାଲଟିଛି ନୌସେନାର ଏକ ଅଂଶ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 20,000 କୋଟି ଟଙ୍କା। ଭାରତୀୟ ନୌସେନାର ପୁରୁଣା ବିମାନ ବାହକ ଯୁଦ୍ଧପୋତର ନାଁ ଥିଲା ଆଇଏନ୍ଏସ୍ ବିକ୍ରାନ୍ତ। 1971 ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରିବାରେ ଯାହାର ଥିଲା ପ୍ରମୁଖ ଭୂମିକା। ଆଇଏନ୍ଏସ୍ ବିକ୍ରାନ୍ତରୁ ଉଡ଼ାଣ ଭରିଥିବା ସି ହକ୍ ବିମାନ ହିଁ 1971 ମସିହାରେ ଘଟାଇଥିଲେ ନିର୍ଣ୍ଣାୟକ ବୋମା ବର୍ଷା। ପାକିସ୍ତାନର ଟାର୍ଗେଟରେ ହଇଚଇ ସୃଷ୍ଟି କରିଥିଲା ଏସବୁ ବିମାନ। ଏହି ବିମାନ ସେତେବେଳେ ଅନେକ ପାକିସ୍ତାନୀ ବେସ୍କୁ ଜାଳି ପୋଡ଼ି ଧ୍ୱଂସ କରିଦେଇଥିଲା। ଏହି ପୁରୁଣା ଭିଡିଓ ଏବେ ବି ନୌସେନାକୁ ଗର୍ବିତ କରେ। 1997 ମସିହାରେ ଅବସର ନେଇଥିଲା ପୁରୁଣା ଆଇଏନ୍ଏସ୍ ବିକ୍ରାନ୍ତ। କିନ୍ତୁ ତାର 10 ବର୍ଷ ପରେ 2007ରେ ପୁଣି ପଡ଼ିଲା ନୂଆ ବିକ୍ରାନ୍ତର ମୂଳଦୁଆ। ବର୍ତ୍ତମାନ ଭାରତ ପାଖରେ ଅଛନ୍ତି ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର। ଗୋଟିଏ ହେଉଛି ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଅନ୍ୟଟି ହେଉଛି ନୂଆ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଏହିପରି ଭାବରେ ଭାରତ ଦୁଇଟି ବ୍ୟାଟଲ ଗ୍ରୁପ୍ ଅପରେଟ୍ କରିବ। ଗୋଟିଏ ଭାରତ ମହାସାଗରର ପଶ୍ଚିମ ଭାଗକୁ ଜଗିବ ଏବଂ ଅନ୍ୟଟି ପୂର୍ବ ଅଞ୍ଚଳକୁ ସୁରକ୍ଷିତ ରଖିବ। ପୂର୍ବରୁ ମଧ୍ୟ ଭାରତ ପାଖରେ ଥିଲା ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର। 1980 ଓ 90 ଦଶକରେ ପୁରୁଣା ଆଇଏନ୍ଏସ୍ ବିକ୍ରାନ୍ତ ସହିତ ଥିଲା ଆଇଏନ୍ଏସ୍ ବିରାଟ ଏବଂ ତାପରେ 2013 ପରେ କିଛି ବର୍ଷ ପାଇଁ ଆଇଏନ୍ଏସ୍ ବିରାଟ ମଧ୍ୟ ଆଇଏନ୍ଏସ୍ ବିକ୍ରମାଦିତ୍ୟ ସହ କାମ କରିଛି। ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଥିବା MH-60 helicopter C king ହେଲିକପ୍ଟରର ସ୍ଥାନ ନେବ, ଯାହା ପୁରୁଣା ଆଇଏନ୍ଏସ୍ ବିକ୍ରାନ୍ତ ସମୟରୁ ନୌସେନା ସହିତ ରହିଆସିଥିଲା। ଏହା ଅତି ଉତ୍ତମ ହେଲିକପ୍ଟର। କିନ୍ତୁ ଏବେ ନୂଆ ଆଇଏନ୍ଏସ୍ ବିକ୍ରାନ୍ତ ଓ ଆଇଏନ୍ଏସ୍ ବିକ୍ରମାଦିତ୍ୟ ପାଇଁ ସି କିଙ୍ଗ ପରେ MH-60 helicopter କିଣାଯାଉଛି। ଆଇଏନ୍ଏସ୍ ବିକ୍ରାନ୍ତର ସୁରକ୍ଷା ପାଇଁ ନିଜର ଯୁଦ୍ଧ ବିମାନ ଓ ହେଲିକପ୍ଟର ରହିବ, ଯାହା ଏହି ବିମାନ ପରିବହନକାରୀ ଠାରୁ ବିପଦକୁ ଦୂରେଇ ରଖିବ। କିନ୍ତୁ ଶତ୍ରୁର କ୍ଷେପଣାସ୍ତ୍ର ଓ ଆକାଶ ମାର୍ଗରୁ ଆସୁଥିବା ବିପଦର ମୁକାବିଲା କରିବା ପାଇଁ ଏଥିରେ ନିୟୋଜିତ କରାଯାଇଛି ଇସ୍ରାଏଲର ବାରକ କ୍ଷେପଣାସ୍ତ୍ର, ଯାହା 150 କିଲୋମିଟର ରେଞ୍ଜରେ ଶତ୍ରୁର କ୍ଷେପଣାସ୍ତ୍ର ଓ ବିମାନକୁ ଖସାଇ ଦେଇପାରିବ। ଆଇଏନ୍ଏସ୍ ବିକ୍ରାନ୍ତର ଟ୍ରାକିଂ ଶକ୍ତି ବୃଦ୍ଧି ଲାଗି ଏଥିରେ ରହିଛି ଇସ୍ରାଏଲର ଏମ୍ଏଫ୍ ଷ୍ଟାର ରାଡାର, ଯାହା 400 କିଲୋମିଟର ବ୍ୟାସାର୍ଦ୍ଧରେ ଏୟାର ଟାର୍ଗେଟକୁ ଟ୍ରାକ୍ କରେ। ଆଇଏନ୍ଏସ୍ ବିକ୍ରାନ୍ତ ଓ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଲାଗି ସବୁଠାରୁ ବଡ଼ ଆହ୍ୱାନ ହେଉଛି ଚୀନ ଓ ପାକିସ୍ତାନ, ଯାହା ଭାରତ ପାଇଁ ଚିନ୍ତାର ବିଷୟ। ଆଉ ବଡ଼ କଥା ହେଉଛି, ଗତ କିଛି ବର୍ଷ ମଧ୍ୟରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବି ବୃଦ୍ଧି ପାଉଛି। ଭାରତର ନାଭାଲ ପଞ୍ଚର ସାମ୍ନା କରିବା ଅର୍ଥ ଏବେ ମୃତ୍ୟୁକୁ ବହିନା ଦେବା। କିନ୍ତୁ ଏସବୁ ହେବ କିପରି? ଏଥିଲାଗି ତିନିଟି ବଡ଼ ପ୍ରଶ୍ନର ଉତ୍ତର ଜାଣିବା ନିହାତି ଜରୁରୀ। ପ୍ରଥମ, ଭାରତୀୟ ନୌସେନା କିପରି ରହିବ ଭାରତ ମହାସାଗରର ମାଲିକ? ଦ୍ୱିତୀୟ, ଭାରତର ନୌସେନା କିପରି ଚୀନଠାରୁ ସବୁବେଳେ ରହିବ ଦି ପାଦ ଆଗରେ? ଏବଂ ତୃତୀୟ ପ୍ରଶ୍ନ ହେଉଛି, ଆରବ ସାଗର, ବଙ୍ଗୋପସାଗର ଏବଂ ସମଗ୍ର ଭାରତ ମହାସାଗରରେ ଭାରତର ବିକଳ୍ପ କ'ଣ, ଯାହାଫଳରେ ଯଦି ଯୁଦ୍ଧ ହୁଏ, ତେବେ ଉଭୟ ଚୀନ ଓ ପାକିସ୍ତାନ କିଭଳି ଏକାଠି ହାରିବେ? ଏପରି ଅନେକ ଜିନିଷ ଅଛି, ଯାହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୁଏ ସମୁଦ୍ରରେ ଯୁଦ୍ଧ କରିବାର କୌଶଳ। ଆହୁରି କିଛି ଜିନିଷ ଜାଣନ୍ତୁ ଯାହା ବଢ଼ାଇବ ଆପଣଙ୍କର ସାଧାରଣ ଜ୍ଞାନ। ପାକିସ୍ତାନ ପାଖରେ ଥିବା ଆରବ ସାଗରର ଗଭୀରତା ହେଉଛି 4500 ମିଟରରୁ ଅଧିକ। ବଙ୍ଗୋପସାଗର, ଯେଉଁଠାରେ ବାରମ୍ବାର ଦେଖାଯାଇଥାଏ ଚୀନର ଜାହାଜ, ସେଠାକାର ଗଭୀରତା 4600 ମିଟରରୁ ଅଧିକ। ଭାରତ ମହାସାଗରର ଏକ ବଡ଼ ଅଞ୍ଚଳରେ ଗଭୀରତା 7.5 ହଜାର ମିଟରରୁ ଅଧିକ ଗଭୀରତା, ଯେଉଁଠାରେ ମାଲାକା ଷ୍ଟ୍ରେଟ୍, ଅର୍ଥାତ୍ ସେଇ କରିଡର ଯେଉଁପଟୁ ଯୁଦ୍ଧ ପାଇଁ ପ୍ରବେଶ କରିବ ଚୀନ ନୌସେନା, ସେଠାକାର ଆମେରିକା ସହିତ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ପାଇଁ ପଡ଼ିବ। ଜାପାନକୁ ଏବଂ ଅଷ୍ଟ୍ରେଲିଆ ସହିତ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ପାଇଁ ପଡ଼ିବ। ଦକ୍ଷିଣ ଚୀନ ସାଗରରେ ମଧ୍ୟ ଚୀନର ମୁକାବିଲା ଅନେକ ଛୋଟ ଛୋଟ ଦେଶ ସହିତ। ତେଣୁ ଯଦି ଏଠାରେ ଯୁଦ୍ଧ ହୁଏ, ତେବେ ଚୀନର 350 ଜାହାଜ ମଧ୍ୟ କମ୍ ପଡ଼ିଯିବ। ଭାରତ ଏବେ 7000 ଶ୍ରେଣୀର ଯୁଦ୍ଧ ଜାହାଜ ପ୍ରସ୍ତୁତ କରୁଛି। ଏଗୁଡ଼ିକ ଭାରତରେ ହିଁ ନିର୍ମାଣ କରାଯାଉଛି। ଫାୟାର ପାୱାର ଦୃଷ୍ଟିରୁ ଏସବୁ କୌଣସି ଅର୍ଥରେ ବିଶ୍ୱର ବଡ଼ ବଡ଼ ଜାହାଜ ଠାରୁ ବି କମ୍ ନୁହନ୍ତି। ବ୍ରହ୍ମୋସ ଭଳି ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ଏବଂ ବାରାକ ଭଳି ଏୟାର ଡିଫେନ୍ସ ସିଷ୍ଟମ ଥିବାରୁ ଏଗୁଡ଼ିକ ପାଲଟିଥାନ୍ତି ଅତି ବିପଜ୍ଜନକ ୱିପନ୍ ପ୍ୟାକେଜ୍। ତଥାପି ଭାରତୀୟ ନୌସେନା ପାଇଁ ବଡ଼ ଆହ୍ୱାନ ହେଉଛି ଚୀନ। କାରଣ ପାକିସ୍ତାନର ଔକାତ ଏତେ ନାହିଁ ଯେ ଏହା ସମୁଦ୍ରରେ ଯୁଦ୍ଧ ଲଢ଼ିବା ପାଇଁ ନିଜ କରାଚି ବନ୍ଦରରୁ ଯୁଦ୍ଧ ଜାହାଜ ବାହାର କରିବ। ପାକିସ୍ତାନ କଥା ବୁଝିବାକୁ ମୁମ୍ବାଇରେ ଥିବା ଭାରତର ୱେଷ୍ଟର୍ଣ୍ଣ ଫ୍ଲିଟ୍ ଯଥେଷ୍ଟ। ସେପଟେ ବିଶାଖାପାଟନମ ଏବଂ କୋଚିରେ ଥିବା ନୌସେନା କମାଣ୍ଡକୁ ଚୀନ ବିରୋଧରେ ସୁଦୃଢ଼ କରାଯାଇଛି। ଏବେ ସମୁଦ୍ରରେ ଚୀନକୁ ସାନିଟାଇଜ୍ କରିବା ପାଇଁ ଶେଷ ହୋଇଛି ପ୍ରସ୍ତୁତି। କିନ୍ତୁ ସମୁଦ୍ରକୁ କିଭଳି ସାନିଟାଇଜ୍ କରାଯାଇପାରିବ, ତାହା ପୁଣି ଚୀନ ପାଖରୁ? ବୁଝିବାକୁ ଦେଖନ୍ତୁ ଏହି ମାନଚିତ୍ର। ଦକ୍ଷିଣ ଚୀନ ସାଗରରୁ ଦକ୍ଷିଣକୁ ଗୋଟିଏ ସାମୁଦ୍ରିକ ରାସ୍ତା ଲମ୍ବିଛି ବଙ୍ଗୋପସାଗରରେ, ଅର୍ଥାତ୍ ଭାରତ ମହାସାଗରରେ। ଯଦି ଚୀନ ନୌସେନା ଭାରତ ଉପରେ ଆକ୍ରମଣ କରିବା ପାଇଁ ଚାହେଁ, ତେବେ ଏହା ଏହି ମାର୍ଗ ବ୍ୟବହାର କରିବ, ଯାହାକୁ କୁହାଯାଏ ମାଲାକା ଷ୍ଟ୍ରେଟ୍। ଏହା ପ୍ରାୟ 1000 କିଲୋମିଟର ଲମ୍ବର ଏକ ସମୁଦ୍ରର କରିଡର, କିନ୍ତୁ ଏହାର ଗଭୀରତା ମାତ୍ର 200 ମିଟର। ଟ୍ରେଡ୍ ରୁଟ୍ ଯୋଗୁଁ ଏହାକୁ କୁହାଯାଏ ଚୀନର ଲାଇଫ୍ ଲାଇନ୍। ଏହାର ଏକ୍ଜିଟ୍ ପଏଣ୍ଟ, ଅର୍ଥାତ୍ ଏହା ଯେଉଁ ସ୍ଥାନରେ ଭାରତ ମହାସାଗରକୁ ଛୁଉଛି, ସେଠାରେ ସର୍ବଦା ପହରା ଦେଉଛି ଭାରତୀୟ ନୌସେନା। ଭାରତକୁ ଏଠାରେ ଚୀନକୁ ଅଟକାଇବା ପାଇଁ ପଡ଼ିବ ଏବଂ ଯଦି ଏହା ଘଟେ, ତେବେ ଚୀନର ଖେଳ ଖତମ। ଏକ ଦଶନ୍ଧି ପୂର୍ବରୁ ହିଁ ଚୀନ କ୍ୟାରିୟର ୱାରଫେୟାର ରୂପରେ କାର୍ଯ୍ୟ ଆରମ୍ଭ କରିଛି। ଏଥିରେ ଅଛନ୍ତି ତିନିଟି ବିମାନ ପରିବହନକାରୀ। ଚୀନ ପାଖରେ ଅଛି ତିନିଟି ଏୟାରକ୍ରାଫ୍ଟ କ୍ୟାରିୟର। ପ୍ରଥମ ହେଉଛି ଲାଓନିଂ, ଦ୍ୱିତୀୟ ସାଣ୍ଡଙ୍ଗ ଆଉ ତୃତୀୟ କ୍ୟାରିୟର ଫୁଜିଆନ ବି ପ୍ରସ୍ତୁତ। ଏହା ବ୍ୟତୀତ ଚୀନର ଟାଇପ୍ 55 ମିଜାଇଲ୍ କ୍ରୁଜ୍ ଏବଂ ଟାଇପ୍ 52 ଡେଷ୍ଟ୍ରୟର ବି ରହିଛି। ଏସବୁ ଅତ୍ୟନ୍ତ ବିପଜ୍ଜନକ ଜାହାଜ ଚୀନ ନୌସେନାର ଅଂଶ। ଏହି ସମସ୍ତ ଜାହାଜ ଏବଂ କ୍ୟାରିୟର ଭାରତ ଦୃଷ୍ଟିରୁ ବେଶ୍ ବଡ଼। କିନ୍ତୁ ଭାରତ ବିରୋଧରେ ଏସବୁ କାମ ଦେବ ତ? ମାତ୍ର ଚୀନର ଏୟାରକ୍ରାଫ୍ଟ କ୍ୟାରିୟର ଅଭିଜ୍ଞତା ମାତ୍ର 10 ବର୍ଷ ପୁରୁଣା ହୋଇଥିବା ବେଳେ ଭାରତର ଏହି ଅଭିଜ୍ଞତା ରହିଛି 1960 ଦଶକରୁ। ଏବେ ପ୍ରଶ୍ନ ଉଠୁଛି, ଚୀନ ନିଜର କ୍ୟାରିୟର ବ୍ୟାଟେଲ ଗ୍ରୁପ୍ ନେଇ ଭାରତର ଅଞ୍ଚଳରେ ପ୍ରବେଶ କରିବାକୁ ସାହସ କରିବ କି? ଏହାକୁ ବୁଝିବା ପାଇଁ ଆପଣଙ୍କୁ ଭାରତର କ୍ୟାରିୟର ବ୍ୟାଟଲ ଗ୍ରୁପ୍ ପ୍ରସ୍ତୁତି ଏବଂ ଏହାର କେତେକ ନିର୍ଦ୍ଧାରିତ ଅସ୍ତ୍ର ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଚୀନକୁ ଦୂରେଇ ରଖିବା ପାଇଁ ତିନିଟି କାରଣ ବଡ଼ କାମ କରିବ। ପ୍ରଥମ, ଭୂଗୋଳ। ଭାରତ ମହାସାଗରରେ ପହଞ୍ଚିବା ପାଇଁ ଚୀନକୁ ମଲାକା ଷ୍ଟ୍ରେଟ୍ ଭଳି ଟୋଲ୍ ପ୍ଲାଜା ଦେଇ ଆସିବା ପାଇଁ ହେବ। ଚୀନ ଏହାକୁ ଅତିକ୍ରମ କଲେ ଭାରତ ଲାଗି ହେବ ରେଡ୍ ଲାଇଟ୍। ଦ୍ୱିତୀୟରେ, ଭାରତର ରଣନୀତି ହେଉଛି A2AD ରଣନୀତି, ଯାହା ଚୀନ ଦକ୍ଷିଣ ଚୀନ ସାଗରରେ ଗ୍ରହଣ କରିଛି। ଭାରତ ମହାସାଗର ହେଉଛି ଭାରତର ଅଞ୍ଚଳ ଏବଂ ଏଠାରେ ଭାରତୀୟ ନୌସେନାର ପରିସର ବହୁତ ବଡ଼। A2AD ବା ଆର୍ଥ ଆଣ୍ଟି ଆକ୍ସେସ୍ ଏରିଆ ଡାନାଏଲ୍, ନୌସେନାରେ ଏହାର ଅର୍ଥ ହେଉଛି ଏପରି ଏକ କ୍ଷେତ୍ରକୁ ସାନିଟାଇଜେସନ୍ କରିବା, ଯାହାଦ୍ୱାରା ଏହି ଅଞ୍ଚଳରେ ଅନ୍ୟ ନୌସେନା ପ୍ରବେଶ କରିପାରିବ ନାହିଁ। ଏହି ରଣନୀତି ତୃତୀୟ ଫ୍ୟାକ୍ଟର ସାହାଯ୍ୟରେ ପ୍ରସ୍ତୁତ କରାଯାଏ। ତୃତୀୟ କାରଣ ହେଉଛି ଭାରତର ଫୋର୍ସ ମଲ୍ଟିପ୍ଲାୟର। ଭାରତରେ ବ୍ରହ୍ମୋସ ସହିତ ରହିଛି ସୁଖୋଇ ବିମାନ, ହାର୍ପନ କ୍ଷେପଣାସ୍ତ୍ରରେ ସଜ୍ଜିତ P-8I ପରି ସବମରିନ୍ ହଣ୍ଟର ବିମାନ ଅଛି, ଯାହା ଚୀନକୁ ବଙ୍ଗୋପସାଗରରୁ ଅତି କମ୍ରେ 300 କିଲୋମିଟର ଦୂରରେ ରହିବା ପାଇଁ ବାଧ୍ୟ କରିବ। ଏହା ସହିତ ଅଛି ଭାରତର ସବମେରାଇନ୍ ଫୋର୍ସ, ଯାହା ଭାରତର ବୁଡ଼ାଜାହାଜ ଶକ୍ତିକୁ ଅଧିକ ଶକ୍ତିଶାଳୀ କରୁଛି। ଭାରତୀୟ ନୌସେନା ପାଖରେ ଏସବୁ ଆହ୍ୱାନ ମଧ୍ୟରେ ବଡ଼ କଥା ହେଉଛି, ଏହା ସମୁଦ୍ରରେ ନିଜର କମାଣ୍ଡକୁ ମଜବୁତ କରିଛି। ମାଲବାରରୁ ନେଇ ମିଲାନ ଏବଂ ଇନ୍ଦ୍ର ଭଳି ଯୁଦ୍ଧାଭ୍ୟାସ ସହିତ ଭାରତ ରୁଷିଆ, ଆମେରିକା ଏବଂ ଫ୍ରାନ୍ସ ଭଳି ଶକ୍ତିକୁ କରିଛି ନିଜର ସାଥୀ। ଏବେ ଜାପାନ ଏବଂ ଅଷ୍ଟ୍ରେଲିଆ ବି ଭାରତ ସହିତ କରୁଛନ୍ତି ସମରାଭ୍ୟାସ। ତେଣୁ ଚୀନ ହେଉ କି ପାକିସ୍ତାନ, ଭାରତ ମହାସାଗରରେ ଭାରତୀୟ ନୌସେନାକୁ ଟକ୍କର ଦେବା ଅର୍ଥ ଆତ୍ମହତ୍ୟା ଭଳି ପଦକ୍ଷେପ।